ମା ତାରିଣୀ ଚତୁର୍ଭୁଜା ମା' ତାରିଣୀଙ୍କର ଚାରି ହାତରୁ ବାମ ପାଖ ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି ବାମ ପାଖ ତଳହସ୍ତରେ ତ୍ରିଶୂଳ ରହିଥାଏ ସେହିପରି ଦକ୍ଷିଣ ପାଖ ଉପରହସ୍ତରେ ସେ ଖଡ଼କ ଧାରଣ କରିଥିବା ବେଳେ ତଳହସ୍ତଟି ତାଙ୍କର ଶୂନ୍ୟ ରହିଥାଏ ଏହି ହାତରେ ମା' ତାରିଣୀ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଦୁଃଖୀ ଜନଙ୍କ ଦୁଃଖ ଦୂର କରିବା ପାଇଁ ମା' ସ୍ୱୟଂ ଆବିର୍ଭାବ ହୋଇଛନ୍ତି মা তারিণী প্রকৃতরে দুর্গা চমৎকার মা তারিণীকর মন্দির তারা নসলে যেত চেষ্টা করলে বি পারিবে না তেণী চৌষুটি যোগিনী দশমা বিদ্যাঙ্ক মহারাণী মা তারিণী মহামাই তার ইচ্ছা নহেলে পতরটিয়ে বি হলিব এমি মাটি জগতরে খোঁজলে বি মঙ্গল ভক্ত মঙ্গলকামনা উপবাস করে বর্ষে থরুটিয়ে ଏହି କଳି ଯୁଗରେ ସମସ୍ତଙ୍କୁ କୋଳେଇ ନେଇଛି ମା ତାରିଣୀଙ୍କ ମନ୍ଦିର କିମ୍ କହେ କେନ୍ଦୁଝର ପୁରୀ ଗଜପତି ମହାରାଜାଙ୍କ ଅଧୀନରେ ଥିଲା ଆଦିବାସୀ ଥିଲେ କନ୍ଧ ଭୂଇଁ ଜୁଆଙ୍ଗ ଶବର ରହୁଥିଲେ କେନ୍ଦୁଝର ଥିଲା ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କ ଯିବା ଆସିବା ସ୍ଥଳୀ ଯାତାୟତ ପାଇଁ ରାସ୍ତାଘାଟ ମଧ୍ୟ ନଥିଲା ହିଂସରଜନ୍ତୁଙ୍କ ଭୟରେ ସାଧାରଣ ଲୋକଙ୍କୁ ଦଳବାନ୍ଧି ପାହାଡ଼ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଥିଲା ପାଞ୍ଚଶହ ବର୍ଷ ପୂର୍ବେ କେନ୍ଦୁଝରରେ ରାଜା ଥିଲେ ତ୍ରିଲୋଚନ ଭଞ୍ଜ ତାଙ୍କର ପୁତ୍ରଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ ଗୋବିନ୍ଦ ଭଞ୍ଜ ଯୁଦ୍ଧ ବିଦ୍ୟା ପାରଦର୍ଶିତା ହାସଲ କରିପାରିଥିଲେ ପୁରୀରେ ସେତେବେଳେ ଗଜପତି ମହାରାଜା ଥିଲେ ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧରେ ପ୍ରଥମ ଥର ପରାଜିତ ହେବା ପରେ ମହାରାଜ ପୁରୁଷୋତ୍ତମ ଦେବ ସବୁଆଡ଼ୁ ନିରୁପାୟ ହୋଇ ଜଗତନାଥ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ ଜଗନ୍ନାଥ ସେବକର ଦୁଃଖ ସହିପାରିଲେ ନାହିଁ ସ୍ୱପ୍ନାଦେଶ ଦେଲେ ତୁ ଆଉଥରେ କାଞ୍ଚି ଅଭିଯାନ ପାଇଁ ଆୟୋଜନ କର ଏହି ଯୁଦ୍ଧରେ ଆମେ ଦୁଇ ଭାଇ ତୋର ସହାୟତା କରିବୁ ଆସନ୍ତାକାଲି ସକାଳୁ ବଡ଼ଦାଣ୍ଡରେ ଯାଇ ଦେଖିବୁ ଯାହା ଘରର ଚାଳ ଉପରେ ଫୁଲ ଦଣ୍ଡାମାଳ ପଡ଼ିଥିବ ଦେଖିବୁ ତାକୁ ହିଁ ଏହି ଯୁଦ୍ଧର ସେନାପତି କରିବୁ ଯୁଦ୍ଧରେ ତୋର ବିଜୟ ହେବ ତୁ ତୋର ମାନ୍ ସମ୍ମାନ ଫେରି ପାଇବୁ ପୂର୍ତ୍ତମ ନିଜେ ବାହାରକୁ ଯାଇ ଦେଖିଲେ ବଡ଼ଦାଣ୍ଡର ଅନତି ଦୂରରେ ଜଣଙ୍କ ଚାଳ ଉପରେ ଫୁଲ ଦଣ୍ଡାମାଳ ପଡ଼ିଥିଲା ଏହା ଦେଖି ମହାରାଜ ପହଁରୀକୁ ଡାକି କହିଲେ ଘରର ମାଲିକଙ୍କୁ ସାଙ୍ଗରେ ନେଇ ଆସିବା ପାଇଁ ପହଁରୀ ଦଣ୍ଡାମାଳ ପଡ଼ିଥିବାର ଘର କବାଟରେ ଶବ୍ଦ କରିବା ପରେ ଘରୁ ବାହାରି ଆସିଥିଲେ କେନ୍ଦୁଝରର ସୁଯୋଗ୍ୟ ଦାୟିତ୍ୱ ଗୋବିନ୍ଦଭଞ୍ଜ যে যাঙ্ মতান্তর হবার কেন্দুঝর ছাড়ি পুরী কিন্তু রুজু কেবে পরিচিত করাই নাজপুত্রভাবে হঠাৎ দুয়ার আগে রাজপৌরী দেখি সামান্য শঙ্কিত হলে যুবরাজ গোবিন্দভঞ্জ মহারাজ পুরুষোত্তম দেব সেমানক আসবা অপেক্ষা করে রয়েছে যুবরাজ গোবিন্দ মহারাজা অভিবাদন জনাইলে সুন্দর বলিষ্ঠ যুবক গোবিন্দভঞ্জ নিকটর ତାଙ୍କର ପରିଚୟ ପାଇବା ପରେ ପୁରୁଷୋତ୍ତମ ଦେବଙ୍କର ଆନନ୍ଦର ସୀମା ରହିଲା ନାହିଁ ଗୋବିନ୍ଦଭଞ୍ଜଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା କଥା ଜଣାଇଲେ ସେ ତାଙ୍କ ମସ୍ତକରେ ସ୍ୱ ହସ୍ତରେ ସେନାପତିର ପାଗ ବାନ୍ଧିଦେଲେ ସୈନ୍ୟ ସାମନ୍ତଙ୍କ ଗ୍ରହଣରେ କାଞ୍ଚି ରାଜ୍ୟ ସୀମାରେ ସେନାପତି ଗୋବିନ୍ଦଭଞ୍ଜ ପ୍ରବେଶ କଲେ ଯାଉ ଯାଉ ଘୋଡ଼ାଟି ହଠାତ୍ ଠିଆ ହୋଇଗଲା ଆଗକୁ ଆଦୌ ଗଲା ନାହିଁ ଏଥିରେ ବିଚଳିତ ହୋଇ ଗୋବିନ୍ଦଭଞ୍ଜ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ ଘୋଡ଼ା କାହିଁକି ଅଟେଇକି ଗଲା ତା'ର କାରଣ ଚିନ୍ତା କରୁ କରୁ ଦୃଷ୍ଟିଗୋଚର ହେଲା ମା' ତାରିଣୀଙ୍କର ପୀଠ ସ୍ଥାନୀୟ ଲୋକଙ୍କଠାରୁ ମା'ଙ୍କ ମହିମା ଶୁଣି ପୀଠ ମଧ୍ୟରେ ଦେବୀ ଭକ୍ତ ଗୋବିନ୍ଦଭଞ୍ଜ ପ୍ରବେଶ କଲେ ବୋଧହୁଏ ସେ ପର୍ଯ୍ୟନ୍ତ ଭକ୍ତବତ୍ସଳ ମା' ଗୋବିନ୍ଦଭଞ୍ଜଙ୍କୁ ଅପେକ୍ଷା କରିଥିଲେ କେନ୍ଦୁଝର ଆସିବା ପାଇଁ ପୂଜାର୍ଚ୍ଚନା ଲାଗି ପଡ଼ିଥିଲେ ଗୋବିନ୍ଦଭଞ୍ଜ ମାଆ ଯୁଦ୍ଧରେ ବିଜୟ ହେବାର ଅଭ୍ୟବର ପ୍ରଦାନ କଲେ ଯୁଦ୍ଧରେ ବିଜୟ ହୋଇ ସେନାପତି ଗୋବିନ୍ଦଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜାର୍ଚ୍ଚନା କରିବା ପରେ ମଦନ ମୋହନ ରଘୁନାଥ ଜୀଉ ଓ ମାଆ ତାରିଣୀଙ୍କ ସହିତ ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ ଚଉଦଶହ ଅଶିରେ କେନ୍ଦୁଝର ରାଜା ତ୍ରିଲୋଚନଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦଭଞ୍ଜ କେନ୍ଦୁଝରର ରାଜା ଥିଲେ ରାଜକାର୍ଯ୍ୟରେ ବ୍ୟସ୍ତ ରହି ମା' ତାରିଣୀଙ୍କୁ କେନ୍ଦୁଝର ଆଣିପାରିଲେ ନାହିଁ ଦୁଃଖ ଅନୁଭବ କରିଥିଲେ କରୁଣାମୟୀ ସନ୍ତାନବତ୍ସଳ ମା' ଭକ୍ତ ଗୋବିନ୍ଦଭଞ୍ଜଙ୍କ ମନ କଥା ବୁଝିପାରିଲେ ଅଳ୍ପ ଦିନ ମଧ୍ୟରେ ଗଜପତି ପୁରୁଷୋତ୍ତମ ଡକାଇ ପଠାଇଲେ ଗୋବିନ୍ଦଭଞ୍ଜଙ୍କୁ ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ ଗଜପତି ତାଙ୍କୁ ଜୟ ଗୋବିନ୍ଦଭଞ୍ଜ ମହାରାଜ ଉପାଧିରେ ଭୂଷିତ କରି ପୁରୀ ଅଧୀନରେ ଥିବା ଆଠଗଡ଼ ଅଞ୍ଚଳ ଉପହାର ସ୍ୱରୂପ ପ୍ରଦାନ କରିଥିଲେ ଏହାକୁ କରଶୂୂନ୍ୟ ରାଜ୍ୟ ରୂପେ ଭୋଗ ଦଖଲ କରିବା ଅନୁମତି ଦେଇଥିଲେ ଗୋବିନ୍ଦଭଞ୍ଜ କିନ୍ତୁ ଇଚ୍ଛା ପୋଷଣ କରିଥିଲେ କାଞ୍ଚିରୁ ଆଣିଥିବା ଦେବାଦେବୀ ମଦନ ମୋହନ ରଘୁନାଥ ଜୀଉ ମା' ତାରିଣୀଙ୍କୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ବିଗ୍ରହ ତାଙ୍କ ସହିତ କେନ୍ଦୁଝର ନେବାକୁ ଏହା ଶୁଣି ପୁରୁଷୋତ୍ତମ ଦେବ କହିଲେ ସମସ୍ତଙ୍କୁ ତୁମେ ନେଇଯାଇପାର ମା ତାରିଣୀ ଯେ ପାତାଳି ତାଙ୍କୁ ତୁମେ ନବ କିପରି এরাশ নহই গোবিন্দ মা নিকট যাই পূজনা করলে সেইদিনে গজপতি পুরুষোত্তম দেব মা স্বপ্ন কহলে গোবিন্দ মত তাহত মুর যাবি তাকে অনুমতি দে পরদিন গজপতি সমস্ত বুদ্ধান্ত শুনে পরে গোবিন্দ কহিল তুমি ধন্য গোবিন্দ মা নেবার নার ব্যবস্থা কর মা কেমিতি নেবে সেই চিন্তায় গোবিন্দ ঢানমগ্ন হলে ମାଆ ସ୍ୱପ୍ନ ଦେଶ ଦେଲେ ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି ଘୋଡ଼ା ଚାଲିଲେ ମୋ ପାଦର ନୂପୁର ଝୁଣୁଝୁଣୁ ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତୋ ପଛରେ ଯାଉଛି କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବୁ ଚେଷ୍ଟା କରିବୁ ମୁଁ ପାଷାଣ ହୋଇ ସେଇଠାରେ ରହିବି ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ ପଛେ ପଛେ ଭକ୍ତବତ୍ସଲ ମା' ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି ନୂପୁର ଋଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ କିନ୍ତୁ ନୀଳାମୟୀ ମା' ତାରିଣୀଙ୍କ ନୀଳା ବିଚିତ୍ର ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ଠିକ୍ କେନ୍ଦୁଝର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା' ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ ପଛରେ ଆସୁଥିବା ମା' ତାରିଣୀଙ୍କର ନୂପୁର ଋଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ ଦେଖିଲେ ତ୍ରିଯୋଗଦାତ୍ରୀ ଯାତ୍ରୀମୟୀ ମା' ଘୋଡ଼ା ଉପରେ ବସିଛନ୍ତି ଶତରଭଗ୍ନ ହୋଇଥିବାରୁ ମା' ହେଲେ ପାସାଣୀ ଶୂନ୍ୟବାଣୀ ହେଲା ମୁଁ ଏଇଠାରେ ରହିବି ଏହା ଶୁଣି ଗୋବିନ୍ଦ ମର୍ମତ ହେଲେ ମାଆଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ଦେଉରୀମାନଙ୍କୁ ରହିବା ବ୍ୟବସ୍ଥା କଲେ ସେହିଦିନଠାରୁ ମା' ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି